ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ହୃଦୟରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଆଜ୍ଞା ଏଇ 2 ଦିନ ତଳେ ମୁଁ ଗୋଟେ ଯୋଉ ମାନେ କାର ଗାଡି ରିଲେଟେଡ ଗୋଟେ ଭିଡିଓ ମୁଁ ବନେଇଥିଲି, ତ ସେଥିରେ ବହୁତ ଜଣ ଭାଇ ମତେ କମେଣ୍ଟରେ ଭଲ ପାଇବା ଦେଇଥିଲେ। ସେଟା ସେ ଭିଡିଓଟା ବି ରିଚ୍ ଗଲା, କିଛି ଲୋକଙ୍କ ପାଖକୁ ଭଲ ଲୋକଙ୍କୁ ସଜେଷ୍ଟ ବି କଲା। ଆଉ ତ ସେ ଭିଡିଓ ଦେଖିଲା ପରେ ବହୁତ ଲୋକ କମେଣ୍ଟସ ଦେଇଥିଲେ। ଆଉ ମାନେ ସମସ୍ତେ ଭଲ ଭଲ କମେଣ୍ଟ ଦେଇଥିଲେ, ମତେ ବୁଝେଇଥିଲେ ବହୁତ କିଛି ଜିନିଷ ତାଙ୍କଠୁ ଶିଖିବାକୁ ବି ମିଳିଲା ମତେ। ଆଉ ପର୍ସନାଲି ବି ମାନେ ଆମର 2-3 ଜଣ ଭାଇ ମତେ 2-3 ଜଣ କଣ ଅଧିକା ହବ ବୋଧେ, ମାନେ 5-6 ଜଣ ଭଳିଆ ମତେ ଫୋନ କରିକି, ଯୋଉମାନଙ୍କ ପାଖରେ ମୋ କଣ୍ଟାକ୍ଟ ନମ୍ବର ଅଛି ମତେ ଜାଣିଛନ୍ତି, ମତେ ପର୍ସନାଲି ବି ଫୋନ କରିକି କହିଲେ କି ଆରେ କିଛି ନାହିଁ, ମାନେ ସବୁ ସମୟର ଖେଳ, କିଛି ନାହିଁ, ସବୁ କରିହବ। ତ ଯଦି ଇଚ୍ଛା ଅଛି ଲାଇଫରେ କେବେ ଗୋଟେ କରିବା ପାଇଁ କରିବୁ, ଦୁନିଆ ଲୋକ କରୁଛନ୍ତି, ତୁ ବି କରିପାରିବୁ। ତୁ କଣ କୋଉଥିରେ ଏମିତି ଏତେ କମଜୋରି ଅଛୁ ଯେ ତୁ କରିପାରିବୁନି, ଲୋକମାନେ ତ କରୁଛନ୍ତି। ଆଉ ସେ ଭିତରୁ ଜଣେ ଭାଇ ଆମର ଏଠୁ ଏକ୍ସାମ୍ପଲ, ଆମର ଏଠୁ ଧନୁଜୟପୁରରୁ ଜଣେ ଭାଇ ଆମର ଯୋଉ ମୋବାଇଲ ଦୋକାନ ଦେଇଛନ୍ତି ତେଲକୋଇରେ, ବଡ ତାଙ୍କର ସର୍ଭିସ ରେ ଭଲ ମୋବାଇଲ ଗୋଟେ ଅଛି, ସେ ହେଲେ ମଣ୍ଟୁ ଭାଇ। ସେ କାଲି ରାତି ମୁଁ ସଡନ ଏମିତି ଶୋଇଥିଲି, କଣ ମୋ ସେ ମତେ ବେଶୀ ବି କଲ୍ କରନ୍ତିନି, ବେଶୀ କଥା ହୁଅନ୍ତିନି ମୋ ସହିତ, କିନ୍ତୁ ସଡନଲି କଣ ମାନେ ହେଲା ଯେ ମତେ ଫୋନ କଲେ, କହିଲେ ତମ ଭିଡିଓ ଟା ଦେଖିକି ଟିକେ ମାନେ ଭଲ ମାନେ ମାନେ ତାଙ୍କୁ ଟିକେ ଦୁଃଖ ଲାଗିଲା। କହିଲେ କିଛି ଅସୁବିଧା ନାହିଁ, କହିଲେ ତମେ ଯେବେ ବି ଯଦି ତମର ସେ ଗୋଲ ଟାକୁ ଆଚିଭ କରିବାକୁ ଚାହୁଁଛ, ମାନେ ଯାହାବି ଗୋଲ ମୁଁ ଏଇଟା କହିଥିଲି, ମୁଁ ଆଉ ସେ କଥା ଆଜ୍ଞା କହିବାକୁ ଚାହୁଁନି, ମାନେ ଯାହାବି ଗୋଲ ଅଛି, ତ ତମକୁ କେହି ସାହାଯ୍ୟ ନ କଲେ ମୁଁ ତମକୁ ସାହାଯ୍ୟ କରିବି, ମୁଁ ତମକୁ ପ୍ରତିଶ୍ରୁତି ଦଉଛି। କିନ୍ତୁ ମୁଁ ଭାଇଙ୍କୁ ଧନ୍ୟବାଦ ଜଣେଇବି, ଭାଇ ଏଇଟା ଗୋଟେ ମୋର ପର୍ସନାଲ ଜିନିଷ, ଏଇଟା ଗୋଟେ ବହୁତ ଦିନର ଗୋଲ ଅଛି। ଏଇଟା ମୁଁ ଚାହୁଁଛି ମୋ ନିଜ ଦମରେ କରିବା ପାଇଁ, କାହାଠୁ ମୁଁ ସାହାଯ୍ୟ ମାଗିବି ନାହିଁ। ଏଇଆ ପାଇଁ ମୁଁ ବହୁତ କିଛି ଶୁଣିଛି, ମତେ ଟିକେ କଷ୍ଟ ବି ହେଇଛି। ତ ଏମିତି କିଛି କଥା ରହିଛି। ଆଉ ତା ଭିତରେ ମୋ ବାପାଙ୍କୁ ବି 4-5 ଜଣ ଫୋନ କରିକି, ଯୋଉମାନେ ଆମ ରିଲେଟିଭ କିମ୍ବା ସମସ୍ତେ ଭିଡିଓ ଦେଖୁଛନ୍ତି, ଫୋନ କରିକି କହିଲେ। ତାପରେ ମୋ ବାପା ଜାଣିନାହାନ୍ତି ମୁଁ ଏମିତି ଭିଡିଓ ଗୋଟେ ଅପଲୋଡ କରିଛି ବୋଲି, ତ ବାପା ମତେ ଗୋଟେ କଥା କାଲି ଡାକିକି ବୁଝେଇଲେ। ସିଏ ବି ସେଇ ପେସେନ୍ସ କଥା କହିଲେ, ଦେଖ ପୁଅ, 2014 ମସିହାରେ ତୁ ଜିଦ୍ କଲୁ ବୋଲି ଗୋଟେ ଯାହା ହଉ ସେକେଣ୍ଡ ହ୍ୟାଣ୍ଡ ଗାଡି ଗୋଟେ ତୋ ପାଇଁ ଗୋଟେ କାରଟେ ଆଣିକି ଘରେ ଆମେ ଠିଆ କରିଥିଲୁ କି ନାହିଁ। ଇଏ 12 ବର୍ଷ ବିତିଗଲାଣି, 2026, ତୁ 2 ବର୍ଷ ଯଦି ଟାଇମ ନେଇଛୁ ନିହାତି କରିପାରିବୁ। କହିଲେ, ମୋ ବାପା କହିଲେ ସେତେବେଳେ ମୁଁ ଆଣି ଦେଇଥିଲି ତୋ ପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡି ଗୋଟେ, ସେତେବେଳେ ଗାଁରେ ବି ଏତେ ଗାଡି ନଥିଲା। ମୁଁ କହୁନି ଆଜ୍ଞା, ମୁଁ ଯଦି ସେତିକି ମୁଁ କହୁନି ଗାଁରେ କାହାରି ଗାଡି ନଥିଲା, ମାନେ ଆମର ମାନେ ବହୁତ କମ ଗାଡି ଥିଲା ଅଣା ହେଇଛି, ମୁଁ ସେଇଟା ଆଜ୍ଞା ଗର୍ବ କରୁନି। ସେଇଟା ଯଦି ମୁଁ ଗର୍ବ କରିଥାନ୍ତି ସେଦିନ ମତେ କଷ୍ଟ ହେଇନଥାନ୍ତା ଆଜ୍ଞା। ମୁଁ ଗୋଟେ ମାନେ ରିଆଲିଟି ଜିନିଷ କହୁଛି, ଯୋଉଟା ମତେ ବାପା ବୁଝେଇଛନ୍ତି। କହିଲେ ସେତେବେଳେ ଆମର ଆଣିଥିଲେ, ତ ଏଇନା ଧୀରେ ଧୀରେ ସମସ୍ତେ କଲେ ଗାଡି, ସମସ୍ତଙ୍କ ପାଖରେ ପଇସା ହେଲା, ଯୋଉମାନଙ୍କ ପାଖରେ ଗାଡି କଲେ। ତ ତୋତେ ଯିଏ ଯଦି କୋଉଠି ଯଦି କିଛି ବି ଟିକେ ହଟ୍ କରିଛି, ତୁ ସେଗୁଡା ସବୁ ଭୁଲିଯା। କହିଲେ 2 ବର୍ଷ କି 3 ବର୍ଷ ଆମେ ବର୍ତ୍ତମାନ ପରିଶ୍ରମ କରିଦେବା, 2 ବର୍ଷ ପରିଶ୍ରମ କରିଦବା, ହେଲେ କଣ ପାଇଁ ପାରିବାନି? ଇଏ ତ 14 ବର୍ଷ ମାନେ 12-13 ବର୍ଷ ବିତିଗଲାଣି, ସେତେବେଳେ ତଳେ ଆମେ କରିଥିଲେ। 2 ବର୍ଷ ବର୍ତ୍ତମାନ ପରିଶ୍ରମ କଲେ ଆମେ କଣ ପାଇଁ କରିପାରିବାନି? ବାପା ମତେ ସେଇ ଗୋଟେ ଜିନିଷ ବୁଝେଇଲେ। କହିଲେ ଆଉ ଦେଖ ପୁଅ, ମୁଁ ଏତେ ବି ପଢା ଲେଖା ନାହିଁ, କିନ୍ତୁ ମୁଁ ସେତେବେଳେ ଦେଖ ତୋ ପାଇଁ ତ ଜିଦି ରଖିକି ଗୋଟେ ତୋ ପାଇଁ ଆଣି ଦେଇଥିଲି। ମାନେ ତୋର ରୁଚି ଜିଦି ନାହିଁ, ରୁଚି ଦେଖିକି ତୁ ଏତେ ମାନେ କାର ପାଇଁ ଇଏ ଥିଲୁ ବୋଲି, ଗୋଟେ ଯାହା ହଉ ମୋ ସକ୍ଷମ ଅନୁସାରେ ତୋତେ ଆଣିକି ଦେଇଥିଲି। କିନ୍ତୁ ତୁ କାଇଁ ପାରିବୁନି ପୁଅ? କହିଲେ ତୁ କମ୍ପ୍ୟୁଟର ଶିଖିଛୁ, ସବୁ ପ୍ରକାର ତୋ ପାଖରେ କେତେଟା ସ୍କିଲ ଅଛି, ତୁ ଫେସବୁକ ରୁ ବି ପଇସା ଧୀରେ ଧୀରେ ରୋଜଗାର କଲୁଣି, ତୁ ଜାଣିଛୁ ବହୁତ କିଛି କାମ। ତୋତେ ଯଦି ଲୋକ ଦୁର୍ବଳ ଭାବୁଛନ୍ତି, ଛାଡିଦେ ଲୋକଙ୍କ କଥା, ଲୋକ ଆଣିକି ଦେଇଦେବେନି ଗାଡି। ତୁ ନିଜେ କର, ପରିଶ୍ରମ କର, ହବ, କିଛି ନାହିଁ, ହବ, ନିହାତି ହବ। ତୋତେ ଟିକେ ମାନେ ପେସେନ୍ସ ରଖିକି ଇଏ କରିବାକୁ ପଡିବ, ବାପା ହାର୍ଡୱାର୍କ କରିବାକୁ ପଡିବ। ବାପା ବି ମତେ ସେଇ କଥା ବୁଝେଇଛନ୍ତି ଆଜ୍ଞା। ଆଉ ଏମିତି କିଛି ରହିଛି ବହୁତ, ଯୋଉମାନେ ଆମକୁ ଭିଡିଓରେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ଆପଣ ମାନଙ୍କର ଚିରଋଣୀ ହେଇ ରହିବି। ଆଉ ଏମିତି ଆମ ଭିଡିଓ ଦେଖୁଥାନ୍ତୁ, ଆଉ ଆମ ଫେସବୁକ ପେଜ କୁ ଫଲୋ କରିଥାନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ୟୁଟ୍ୟୁବକୁ ଲାଇକ୍ ସେୟାର ନିହାତି କରନ୍ତୁ।